ନମସ୍କାର, ମୁଁ ସୁମସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଇଟିଭିକୁ। ଚାଲନ୍ତୁ ଦେଖିବା ଖବର। ମେଡିକାଲ ଓ ସ୍କୁଲରେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି। ଧାମନଗର ବ୍ଲକ କଟସାହି ଶହୀଦ ନଗର ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଲାଣି। ସନ୍ଧ୍ୟା 7 ହେଲା ବେଳକୁ ଡ୍ରଗ୍ସ ସେବନ କଲା ପାର୍ଟି ଓ ଗଞ୍ଜୁଡ଼ୁମାନଙ୍କ ଉପଦ୍ରବ ଆରମ୍ଭ ହୋଇଯାଉଛି। ଏମାନେ ଗୋଟିଏ ଗୋଟିଏ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ସ୍ଥାନରେ ଡକାୟତି ମଧ୍ୟ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଶହୀଦ ନଗର ମେଡିକାଲ ଓ ଶହୀଦ ନଗର ହାଇସ୍କୁଲରେ ଗେଟ୍ର ତାଲା ଭାଙ୍ଗି ଦୁଇଟି ଇନଭର୍ଟର, ଗୋଟିଏ ପାଣି ମିଟର, ଗୋଟିଏ ଛୋଟ ଜେନେରେଟର, ଗୋଟିଏ ପାଣି ଟାଙ୍କି, 8 ଝରକା ଓ ଗ୍ରିଲକୁ ମଧ୍ୟ କାଟିକି ନେଇଯାଇଛନ୍ତି। ଆହୁରି ମଧ୍ୟ ଦୁଇଟି ଘରର ତାଲା ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରି ନାହାନ୍ତି। ଚୋରି ଖବର ପାଇ ଧୁଷୁରୀ ପୋଲିସ ପହଞ୍ଚି ତଦନ୍ତ କରି ସନ୍ଦେହରେ ଜଣକୁ ଥାନାରେ ଅଟକ ରଖିଛି। ଚୋରମାନେ କିଛି ସ୍ଥାନରେ ଚାବି ନ ଭାଙ୍ଗି ନକଲି ଚାବି ବ୍ୟବହାର କରିଛନ୍ତି। ନିୟମିତ ଏଇଭଳି ଭାବରେ ଚୋରି ହେଉଥିବାରୁ ଶହୀଦନଗର ମାର୍କେଟରେ ଦୋକାନୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କଲାଣି। ପୋଲିସ ଏହିଭଳି ଗ୍ୟାଙ୍ଗକୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହେଉଛି। ଧାମନଗରରୁ ସାଗର ପାଢ଼ୀଙ୍କ ରିପୋର୍ଟ, ଆଇଟିଭି ନ୍ୟୁଜ୍ ଓଡ଼ିଶା।